Good morning students, welcome to Official Kiran. Students, ଆଜିର ଏହି କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଯାହାର ନାଁ ନୂତନ ରାଜ୍ୟଗୁଡ଼ିକର ଗଠନ, ଏହି ପାଠଟିର କିଛି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ଡିସ୍କସନ୍ କରିବା। ସମସ୍ତେ କ୍ଲାସ୍ଟିକୁ ଧ୍ୟାନ ସେ ଦେଖିବ। ଚାଲ ପିଲାମାନେ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଛି? କେତୋଟି ପିଲାମାନେ? ଅପସନ୍ ଏ, 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ, ବି, 25ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ, ସି, 26ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ, ଡି, 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ। ଏହି କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ଅପସନ୍ ଏ, 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ବର୍ତ୍ତମାନ ଭାରତରେ। ବୁଝିଲ? Next question, question number 2, କେବେ ଜାମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ କରାଯାଇଥିଲା? କେବେ ପିଲାମାନେ ଜାମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ କରାଯାଇଥିଲା? ଏ, 2005, ବି, 2014, ସି, 2019, ଡି, 2018। ଏହି କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? 2019 ମସିହାରେ ଜାମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ନିମ୍ନଲିଖିତ କେଉଁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଅଛି? କେଉଁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ପିଲାମାନେ? ଏ, ଡାମନ ଓ ଡିଉ, ବି, ଦିଲ୍ଲୀ ଓ ଚଣ୍ଡିଗଡ଼, ସି, ପଣ୍ଡିଚେରୀ ଓ ଲାକ୍ଷାଦ୍ୱୀପ, ଡି, ଦିଲ୍ଲୀ ଓ ପଣ୍ଡିଚେରୀ। ଏହି କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ଦିଲ୍ଲୀ ଓ ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ଅପସନ୍ ଡି ଆମର correct answer. Next question, question number 4, କେନ୍ଦ୍ରଶାସିତ ଅଞ୍ଚଳର ଶାସନ ମୁଖ୍ୟ କିଏ? କିଏ ପିଲାମାନେ କେନ୍ଦ୍ରଶାସିତ ଅଞ୍ଚଳର ଶାସନ ମୁଖ୍ୟ? ଏ, ମୁଖ୍ୟମନ୍ତ୍ରୀ, ବି, ରାଜ୍ୟପାଳ, ସି, ଉପରାଜ୍ୟପାଳ, ଡି, ଉପରାଷ୍ଟ୍ରପତି। ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ଉପରାଜ୍ୟପାଳ ହେଉଛନ୍ତି କେନ୍ଦ୍ରଶାସିତ ଅଞ୍ଚଳର ଶାସନ ମୁଖ୍ୟ। ଅପସନ୍ ସି ଆମର correct answer. Next question, question number 5, ଉପରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? କାହା ଦ୍ୱାରା ପିଲାମାନେ ଉପରାଜ୍ୟପାଳ ନିଯୁକ୍ତ ହୋଇଥାନ୍ତି? ଏ, ମୁଖ୍ୟମନ୍ତ୍ରୀ, ବି, ରାଜ୍ୟପାଳ, ସି, ପ୍ରଧାନମନ୍ତ୍ରୀ, ଡି, ରାଷ୍ଟ୍ରପତି। କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ କ'ଣ ହେବ? ଅପସନ୍ ଡି, ରାଷ୍ଟ୍ରପତିଙ୍କ ଦ୍ୱାରା ଉପରାଜ୍ୟପାଳ ନିଯୁକ୍ତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6, ନିମ୍ନଲିଖିତ କେଉଁ ଅଞ୍ଚଳକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି? କେଉଁ ଅଞ୍ଚଳକୁ ପିଲାମାନେ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି? ଏ, ଡାମନ, ବି, ଦିଲ୍ଲୀ, ସି, ଲାକ୍ଷାଦ୍ୱୀପ, ଡି, ପଣ୍ଡିଚେରୀ। କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର୍ କ'ଣ ହେବ? ଅପସନ୍ ବି, ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି। ଅପସନ୍ ଡି ବି ଆମର correct answer. Next question, question number 7, ଗ ଶ୍ରେଣୀଭୁକ୍ତ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସଂଖ୍ୟା କେତେ ଥିଲା? ଏ, 11, ବି, 5, ସି, 7, ଡି, 9। ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି, ଗ ଶ୍ରେଣୀଭୁକ୍ତ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସଂଖ୍ୟା 5 ଥିଲା। ଅପସନ୍ ବି 5 ଆମର correct answer. Next question, question number 8, ଘ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ କିଏ ଥିଲେ? କିଏ ଥିଲେ ପିଲାମାନେ ଘ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ? ଏ, ରାଜ୍ୟପାଳ, ବି, ରାଜ୍ୟ ପ୍ରମୁଖ, ସି, ଉପରାଜ୍ୟପାଳ, ଡି, ଚିଫ୍ କମିଶନର। କିଏ ପିଲାମାନେ? ଅପସନ୍ ଡି, ଚିଫ୍ କମିଶନର ଥିଲେ ଘ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, ଭାଷାଭିତ୍ତିକ ପ୍ରଦେଶ ଆୟୋଗ କେବେ ଗଠନ କରାଗଲା? କେବେ ଗଠନ କରାଗଲା ପିଲାମାନେ ଭାଷା ଭିତ୍ତିକ ପ୍ରଦେଶ ଆୟୋଗ? ଏ 1947, ବି 1948, ସି 1952, ଡି 1946। 1948 ମସିହାରେ ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। Next question, question number 10। ନିମ୍ନଲିଖିତ କିଏ ଭାଷା ଭିତ୍ତିକ ପ୍ରଦେଶ ଆୟୋଗର ସଦସ୍ୟ ନଥିଲେ? କିଏ ପିଲାମାନେ ଭାଷା ଭିତ୍ତିକ ପ୍ରଦେଶ ଆୟୋଗର ସଦସ୍ୟ ନଥିଲେ? A Jawaharlal Nehru, B Sardar Vallabhbhai Patel, C Pattabhi Sitaramayya, D Nirmala Sitaramayya. Question number 10ର answer କ'ଣ ହେବ ପିଲାମାନେ? ଅପସନ୍ ଡି ନିର୍ମଳା ସୀତାରାମାୟା ଭାଷା ଭିତ୍ତିକ ପ୍ରଦେଶ ଆୟୋଗର ସଦସ୍ୟ ନଥିଲେ। ବାକି ଏ ବି ସି ତିନି ଜଣ ଯାକ ଭାଷା ଭିତ୍ତିକ ପ୍ରଦେଶ ଆୟୋଗର ସଦସ୍ୟ ଥିଲେ। କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର କ'ଣ ହେବ? Option D Nirmala Sitaramayya. Next question, question number 11। Andhra Pradesh ରାଜ୍ୟ କେବେ ଗଠିତ ହୋଇଥିଲା? ଏ 1948, ବି 1956, ସି 1934, ଡି 1953। ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ଡି 1953 ମସିହାରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ ହୋଇଥିଲା। Next question, question number 12। ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? କହିଲ ପିଲାମାନେ, ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? ଏ 1948, ବି 1950, ସି 1934, ଡି 1956। କେବେ ପିଲାମାନେ? ଅପସନ୍ ଡି 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା। Next question, question number 13। Important question ପିଲାମାନେ, ध्यान से ପଢ଼। କେଉଁ କେଉଁ ଆଇନ ଜରିଆରେ ପୂର୍ବ ସୂଚିତ କ, ଖ, ଗ ଓ ଘ ଶ୍ରେଣୀୟ ରାଜ୍ୟଗୁଡ଼ିକୁ ଉଚ୍ଛେଦ କରାଗଲା? କେଉଁ କେଉଁ ଆଇନ ଜରିଆରେ ପିଲାମାନେ? ଏ ରାଜ୍ୟ ପୁନର୍ଗଠନ ଆଇନ 1956 ଓ ସମ୍ବିଧାନର ସପ୍ତମ ସଂଶୋଧନ ଆଇନ, ବି ରାଜ୍ୟର ପୁନର୍ଗଠନ ଆଇନ 1950 ଓ ସମ୍ବିଧାନର ଅଷ୍ଟମ ସଂଶୋଧନ ଆଇନ, ସି ରାଜ୍ୟ ପୁନର୍ଗଠନ ଆଇନ 1953 ଓ ସମ୍ବିଧାନର ନବମ ସଂଶୋଧନ ଆଇନ, ଡି ରାଜ୍ୟ ପୁନର୍ଗଠନ ଆଇନ 1956 ଓ ସମ୍ବିଧାନର ଦଶମ ସଂଶୋଧନ ଆଇନ। କ୍ୱେଶ୍ଚିନ୍ ନମ୍ବର 13ର ଆନ୍ସର କ'ଣ ହେବ? ଅପସନ୍ ଏ ରାଜ୍ୟ ପୁନର୍ଗଠନ ଆଇନ 1956 ଓ ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଜରିଆରେ ପୂର୍ବ ସୂଚିତ କ, ଖ, ଗ ଓ ଘ ଶ୍ରେଣୀୟ ରାଜ୍ୟଗୁଡ଼ିକୁ ଉଚ୍ଛେଦ କରାଗଲା। ଅପସନ୍ ଏ ଆମର correct answer. Next question, question number 14। Sikkim କେବେ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? କେବେ ପିଲାମାନେ ସିକ୍କିମ୍ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? ଏ 1973, ବି 1970, ସି 1975, ଡି 1976। କ୍ୱେଶ୍ଚିନ୍ ନମ୍ବର 14ର ଆନ୍ସର କ'ଣ ହେବ? ଅପସନ୍ ସି 1975 ମସିହାରେ ସିକ୍କିମ୍ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା। Next question, question number 15। କେଉଁ ଆଇନ ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଓ ଗୁଜୁରାଟ ରାଜ୍ୟ ଦ୍ୱୟ ଗଠିତ ହେଉଛି? କେଉଁ ଆଇନ ଅନୁସାରେ ପିଲାମାନେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଓ ଗୁଜୁରାଟ ରାଜ୍ୟ ଦ୍ୱୟ ଗଠିତ ହୋଇଛି? ଏ ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1973, ବି ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1963, ସି ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1960, ଡି ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1973। ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ସି ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1960 ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଓ ଗୁଜୁରାଟ ରାଜ୍ୟ ଦ୍ୱୟକୁ ଗଠିତ ହୋଇଅଛି। Next question, question number 16। Nagaland ରାଜ୍ୟ ଗଠନ ଆଇନ 1962 ବଳରେ କେଉଁ ରାଜ୍ୟଟି ଗଠିତ ହୋଇଅଛି? କେଉଁ ରାଜ୍ୟଟି ପିଲାମାନେ? A Tripura, B Nagaland, C Arunachal Pradesh, D Meghalaya. କ'ଣ ହେବ ପିଲାମାନେ ଏଇ କ୍ୱେଶ୍ଚିନ୍ର ଆନ୍ସର? Option B Nagaland. ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ 1962 ବଳରେ ନାଗାଲାଣ୍ଡ ରାଜ୍ୟଟି ଗଠିତ ହୋଇଅଛି। Next question, question number 17। Arunachal Pradesh କେବେଠାରୁ ଏକ ରାଜ୍ୟର ମାନ୍ୟତା ପାଇଅଛି? କେବେଠାରୁ ପିଲାମାନେ ଅରୁଣାଚଳ ପ୍ରଦେଶ ଏକ ରାଜ୍ୟର ମାନ୍ୟତା ପାଇଅଛି? ଏ 1978, ବି 1990, ସି 1985, ଡି 1986। କେବେ ପିଲାମାନେ ଅରୁଣାଚଳ ପ୍ରଦେଶ ଏକ ସମ୍ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇଅଛି? ଅପସନ୍ ଡି, 1986 ମସିହା ଠାରୁ ଅରୁଣାଚଳ ପ୍ରଦେଶ ଏକ ରାଜ୍ୟର ମାନ୍ୟତା ପାଇଛି। Next question, question number 18। Chhattisgarh ପୂର୍ବରୁ କେଉଁ ରାଜ୍ୟର ଅଂଶ ଥିଲା? ଛତିଶଗଡ଼ ପୂର୍ବରୁ କେଉଁ ରାଜ୍ୟର ଅଂଶ ଥିଲା? ଏ ଓଡ଼ିଶା, ବି ମଧ୍ୟପ୍ରଦେଶ, ସି ବିହାର, ଡି ଝାଡ଼ଖଣ୍ଡ। ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ବି, ମଧ୍ୟପ୍ରଦେଶର ଅଂଶ ଥିଲା। ଛତିଶଗଡ଼ ପୂର୍ବରୁ ମଧ୍ୟପ୍ରଦେଶର ଅଂଶ ଥିଲା। Next question, question number 19। Jammu ଓ କାଶ୍ମୀର ରାଜ୍ୟର ବିଭାଜନ କେବେ ହୋଇଥିଲା? କେବେ ହୋଇଥିଲା ପିଲାମାନେ ଜାମ୍ମୁ ଓ କାଶ୍ମୀର ରାଜ୍ୟର ବିଭାଜନ? ଏ 2017, ବି 2021, ସି 2019, ଡି 2018। ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ସି, 2019 ମସିହାରେ ଜାମ୍ମୁ ଓ କାଶ୍ମୀର ରାଜ୍ୟର ବିଭାଜନ ହୋଇଥିଲା। ଏଇ ଜାମ୍ମୁ ଓ କାଶ୍ମୀର ରାଜ୍ୟ ବିଭାଜନ ହୋଇ ଦୁଇଟି କେନ୍ଦ୍ର ଶାସିତ ରୂପେ ଗଠିତ ହୋଇଛି। ସେଇଟା କ'ଣ କ'ଣ? ଏକ ହେଲା ଜାମ୍ମୁ କାଶ୍ମୀର ଆଉ ଦୁଇ ହେଲା ଲଦାଖ। ବୁଝିଲ ସମସ୍ତେ? Next question, question number 20। Tamil Nadu ରାଜ୍ୟର ପୁରାତନ ନାମ କ'ଣ ଥିଲା? ତାମିଲନାଡୁ ରାଜ୍ୟର ପୁରାତନ ନାମ କ'ଣ ଥିଲା ପିଲାମାନେ? ଏ ମହୀଶୂର, ବି ମାଡ୍ରାସ, ସି ଚେନ୍ନାଇ, ଡି ବମ୍ବେ। କ'ଣ ହେବ ଏଇ କ୍ୱେଶ୍ଚିନ୍ର ଆନ୍ସର? ଅପସନ୍ ବି, ମାଡ୍ରାସ ଥିଲା ତାମିଲନାଡୁ ରାଜ୍ୟର ପୁରାତନ ନାମ। Next question, question number 21। Mysore ରାଜ୍ୟର ପରିବର୍ତ୍ତିତ ନାମ ହେଉଛି ଡ୍ୟାସ୍। ମହୀଶୂର ରାଜ୍ୟର ପରିବର୍ତ୍ତିତ ନାମ କ'ଣ? ଏ କର୍ଣ୍ଣାଟକ, ବି ତାମିଲନାଡୁ, ସି ଆନ୍ଧ୍ରପ୍ରଦେଶ, ଡି ତେଲେଙ୍ଗାନା। କ'ଣ ହେବ ପିଲାମାନେ ଏଇ କ୍ୱେଶ୍ଚିନ୍ର ଆନ୍ସର? Option A, Karnataka. Mysore ରାଜ୍ୟର ପରିବର୍ତ୍ତିତ ନାମ ହେଉଛି କର୍ଣ୍ଣାଟକ। Next question, question number 22 and last question। କେବେ ଓଡ଼ିଶା ଓ ଓରିଆ ଶବ୍ଦ ପରିବର୍ତ୍ତିତ ହୋଇ ଯଥାକ୍ରମେ ଓଡ଼ିଶା ଓ ଓଡ଼ିଆ ହୋଇଛି? କେବେ ପିଲାମାନେ ଓଡ଼ିଶାଟା ଓଡ଼ିଶା ହେଉଛି ଓ ଓରିଆଟା ଓଡ଼ିଆ ହୋଇଛି? କହିଲେ ପିଲାମାନେ କେବେ? ଏ 2010, ବି 2014, ସି 2019, ଡି 2011। ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? ଅପସନ୍ ଡି, 2011 ମସିହାରେ ଓଡ଼ିଶା ଓ ଓଡ଼ିଆ ଶବ୍ଦ ପରିବର୍ତ୍ତିତ ହୋଇ ଯଥାକ୍ରମେ ଓଡ଼ିଶା ଓ ଓଡ଼ିଆ ହୋଇଅଛି। ଏଇ କ୍ୱେଶ୍ଚିନ୍ର ଆନ୍ସର ଅପସନ୍ ଡି, 2011। ଠିକ୍ ଅଛି ପିଲାମାନେ, ଆଜି ଆମେ important 22 question discussion କଲେ। ନେକ୍ସଟ କ୍ଲାସ୍ରେ ଆଉ କିଛି ଏମ୍ ସି କ୍ୟୁ ନେଇକି ଆସିବି। ଆଜିର କ୍ଲାସ୍ଟିକୁ ଏଠି ସମାପ୍ତ କରିବା। ଜୟ ହିନ୍ଦ।